ଆଜି ମନ୍ଦିର ପରିସରରେ ଅପୂର୍ବ ଦୃଶ୍ୟ। ମା ମଙ୍ଗଳାଙ୍କ ପବିତ୍ର ଆଳତି। ଦୀପର ଆଲୋକରେ ଜଗମଗ କରୁଛି ମନ୍ଦିର। ଘଣ୍ଟ ଓ ଶଙ୍ଖ ଧ୍ୱନିରେ କମ୍ପିତ ହେଉଛି ପରିବେଶ। ଭକ୍ତମାନେ ଭକ୍ତିରେ ମୁଣ୍ଡ ନୁଆଇଁ ମାଙ୍କ କୃପା ପାଇଁ ପ୍ରାର୍ଥନା କରୁଛନ୍ତି। ମା ମଙ୍ଗଳା ହେଉଛନ୍ତି ଶକ୍ତିର ଆଧାର। ଦୁଃଖରେ ଆଶା, ଅନ୍ଧକାରରେ ଆଲୋକ। ମାଙ୍କ ଦର୍ଶନ ମାତ୍ରେ ହୃଦୟ ଭରିଯାଏ ଶାନ୍ତିରେ। ଆସନ୍ତୁ ଆମେ ସମସ୍ତେ ମିଶି କହିବା ଜୟ ମା ମଙ୍ଗଳା। କେହି ଦୁଃଖରେ, କେହି ଆଶାରେ, କେହି ସୁଖରେ ମାନସିକ କରି ସମସ୍ତେ ମାଙ୍କ ପାଖକୁ ଆସନ୍ତି। ଭକ୍ତ ମନରୁ ପ୍ରାର୍ଥନା କରେ, ମା ମୋର ମାନସିକ ପୂରଣ କର ମା। ମାନସିକ ପୂରଣ ହେଲେ ଭକ୍ତମାନେ ମାଙ୍କୁ ଭୋଗ, ଦୀପ କିମ୍ବା ନଡ଼ିଆ ଅର୍ପଣ କରିଥାନ୍ତି ଆଉ ମନରେ ଅନୁଭବ କରିଥାନ୍ତି କି ମୋର ମାନସିକ ପୂର୍ଣ୍ଣ ହୋଇଯାଇଛି।